କେମିତି କ'ଣ କଟୁଛି ଦିନରେ ଦେଖିବା। ଆଉ ମୁଁ ଗାଧେଇକି ଆସିଲାଣି, ବାପା ଗଲେଣି ଆମର ମାଛ ଆଣିବାକୁ। ବାପା ଆଜି ଚୁଙ୍ଗୁଡ଼ି ମାଛ ଆଣିବେ। ଆଜି ଚୁଙ୍ଗୁଡ଼ି ମାଛ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଲାଇକ୍ ସେୟାର ସବସ୍କ୍ରାଇବ୍ କର, ଜମା ବି ଭୁଲିବେନି, ପାଖରେ ଥିବା ଘଣ୍ଟିକୁ ଦବେଇ ଦେବେ। ତରକାରୀ ରେଡି।